ଦେଖନ୍ତୁ ବର୍ତ୍ତମାନ ସୁପ୍ରିମ କୋର୍ଟ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କୋଭିଡ୍ ପରିଚାଳନାର ବିଭିନ୍ନ ପ୍ରସଙ୍ଗରେ ଅବଗତ କରିବା ପାଇଁ କହିଛନ୍ତି, ଭର୍ସନା ମଧ୍ୟ କରିଛନ୍ତି ଏବଂ ଯେଉଁ ଢଙ୍ଗରେ କେନ୍ଦ୍ର ସରକାର ପରିଚାଳନା କରୁଛନ୍ତି କୋଭିଡ୍କୁ, ମୁଁ ତ କହିବି ଯେ କୋଭିଡ୍ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଗୋଟେ ପଥ ପ୍ରଦର୍ଶକ ହେବ ସମଗ୍ର ଭାରତବର୍ଷକୁ। ଏବଂ ବିଶେଷ କରିକି ଗଲାଥର ଯେଉଁ କୋଭିଡ୍ ପରିଚାଳନା ହୋଇଥିଲା, ଯେଉଁଭଳି ଭାବରେ ଓଡ଼ିଶା କୋଭିଡ୍ ପରିଚାଳନା କଲା, ଏଇଟା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲା ଏବଂ ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷରେ ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟିଥିଲା। ଏବଂ ଆଜି ଆଗରୁ ଓଡ଼ିଶାର ଲୋକମାନଙ୍କ ପାଇଁ ଯେତିକି ଅକ୍ସିଜେନ୍ ଦରକାର, ସେତିକି ଅକ୍ସିଜେନ୍ ରଖିକି ଏବଂ ବଳକା ଅକ୍ସିଜେନ୍କୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନ୍ସିପ୍ର ପରିଚୟ ଦେଇକି ଦିଲ୍ଲୀକୁ, ଆନ୍ଧ୍ରପ୍ରଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ସମଗ୍ର ଭାରତବର୍ଷରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିରେ। ଓଡ଼ିଶା ଗୋଟେ ଛୋଟ ରାଜ୍ୟ, କିନ୍ତୁ ଏଠି ଅକ୍ସିଜେନ୍କୁ ଆଗୁଆ, ଗଲାଥର ଯେତେବେଳେ କୋଭିଡ୍ ମ୍ୟାନେଜମେଣ୍ଟ ହୋଇଥିଲା, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟିଏ ପେସେଣ୍ଟ ବି ନଥିଲେ କୋଭିଡ୍ର, ସେତେବେଳେ ହଜାର ହଜାର ସଂଖ୍ୟାରେ ବେଡ୍ ସୃଷ୍ଟି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରିଥିଲେ ଏବଂ ପରେ ଲୋକମାନେ ଜାଣିବାକୁ ପାଇଲେ ଯେ ସେଇଟା କେତେ ବଡ଼ ଦୂରଦୃଷ୍ଟା ନିଷ୍ପତ୍ତି ଥିଲା। ନିଶ୍ଚିତ ଭାବରେ ଆପଣ ଦେଖିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସବୁବେଳେ ବିଶ୍ୱରେ ଏବଂ ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଛି ଏବଂ ଭାରତବର୍ଷରେ ମଧ୍ୟ ପଥ ପ୍ରଦର୍ଶକ ହୋଇଛି ଓଡ଼ିଶା। ଏବଂ ଦେଖିବେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଉଠେ, ସେତେବେଳେ ଯେତେବେଳେ ବନ୍ୟା ବାତ୍ୟା ହୋଇଛି ଆନ୍ଧ୍ରପ୍ରଦେଶ ହେଉ କିମ୍ବା ୱେଷ୍ଟବେଙ୍ଗଲ ହେଉ କିମ୍ବା କେରଳ ହେଉ, ସବୁଠିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉଦାରତାର ପରିଚୟ ଦେଇଛନ୍ତି ଏବଂ ଜଣେ ଷ୍ଟେଟ୍ସମ୍ୟାନ୍ସିପ୍ର ପରିଚୟ ଦେଇକି ଅନ୍ୟ ରାଜ୍ୟକୁ ସାହାଯ୍ୟ କରିବା, ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଉଦାହରଣ ସେ ସୃଷ୍ଟି କରିଛନ୍ତି। ସବୁ ମୁଖ୍ୟମନ୍ତ୍ରୀମାନେ ରାଜ୍ୟରେ ଏଇଭଳି ବ୍ୟବହାର ଏବଂ ଏଇଭଳି ଚିନ୍ତାଧାରା ରହିବା ଉଚିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଓଡ଼ିଆ ଭାବରେ ଆଜି ଓଡ଼ିଶାକୁ ଗର୍ବିତ, ଜନସାଧାରଣ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ନିଷ୍ପତ୍ତି ନେଇକି, ଗୋଟେ ଛୋଟ ରାଜ୍ୟ ଓଡ଼ିଶା ହୋଇଥିଲେ ମଧ୍ୟ ବଡ଼ ବଡ଼ ରାଜ୍ୟକୁ, ମହାରାଷ୍ଟ୍ରକୁ, ଦିଲ୍ଲୀ ଭଳିଆ ଜାଗାକୁ ଏବଂ ଆନ୍ଧ୍ରପ୍ରଦେଶକୁ ଅକ୍ସିଜେନ୍ ଯୋଗାଇବା, ନିଶ୍ଚିତ ଭାବରେ ମୁଁ କହିବି ତାଙ୍କ ଉଦାରତାର ପରିଚୟ ଦେଇଛନ୍ତି।